ଦେଖନ୍ତୁ, ଏଇଟା ହେଉଛି ନବମ ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ୍ ପ୍ରତିଯୋଗିତା ପୁରୁଷମାନଙ୍କ ପାଇଁ। ଏଥିରେ ଟୋଟାଲ 14 ଟିମ୍ ପାର୍ଟିସିପେଟ୍ କରିଛନ୍ତି। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟ ଚାଲିବ। 14 ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ବାକି କଥା ହେଉଛି କି ଏଇ ଟୁର୍ଣ୍ଣାମେଣ୍ଟ ଆମର ଯେଉଁ ଅର୍ଗାନାଇଜ୍ ହେଉଛି, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ସ୍ପୋର୍ଟ୍ସ ଡିପାର୍ଟମେଣ୍ଟ ଏବଂ ହାଇଟେକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ସ୍ପେଶାଲି ତିରୁପତି ପାଣିଗ୍ରାହୀଙ୍କୁ ମଧ୍ୟ, କି ଆମକୁ ଏଠି ତା'ର ଭେନ୍ୟୁରେ ଗ୍ରାଉଣ୍ଡ ଆଉ ଆକୋମୋଡେସନ୍ ଦେଇଛନ୍ତି। ବାକି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ସ୍ପୋର୍ଟ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଦିଆଯାଇଛି। ଆଉ ଏଠି ଯେଉଁ ପିଲାମାନେ ପରଫର୍ମ କରିବେ, ଆମେ ପ୍ରତିବର୍ଷ ଏ ଟୁର୍ଣ୍ଣାମେଣ୍ଟ କରୁ। ଏ ଟୁର୍ଣ୍ଣାମେଣ୍ଟ ଯେଉଁମାନେ ଭଲ ପରଫର୍ମ କରିବେ ସେମାନଙ୍କୁ ଆମେ ଓଡ଼ିଶା ଟିମ୍ ପାଇଁ ଚୟନ କରିବୁ। ଯେଉଁ ଟିମ୍ ନାଗେଶ ଟ୍ରଫି, ଯେଉଁଟା ଆମର ଯେମିତି ରଞ୍ଜି ଟ୍ରଫି ହୁଏ ଆପଣଙ୍କ କ୍ରିକେଟରେ, ଆମର ନାଗେଶ ଟ୍ରଫି ହୁଏ। ନାଗେଶ ଟ୍ରଫିରେ ଓଡ଼ିଶାର ବହୁତ ଭଲ ପ୍ରଦର୍ଶନ ରହିଛି। ଆମେ 2 ଥର ଚାମ୍ପିଅନ୍ ହୋଇଛୁ, 18-19 ଆଉ 21 ଆମେ 21-22 ଆମେ ରନର୍ ଅପ୍ ଥିଲୁ। ତା ଛଡ଼ା ବହୁତ ଭଲ ସବୁ ଟୁର୍ଣ୍ଣାମେଣ୍ଟରେ ପରଫର୍ମ କରିଛନ୍ତି। ତେଣୁ ଆମେ ଏ ବର୍ଷ ପୁଣି ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍ ନେଇକି ଯିବୁ ବୋଲି ଭାବୁଛୁ। ଆଉ ସେଠି ଯେଉଁମାନେ ଭଲ ପରଫର୍ମ କରନ୍ତି, ସେଠି ସିଲେକ୍ଟରମାନଙ୍କର ଆଖି ତାଙ୍କ ଉପରେ ଥାଏ, ସେମାନେ ଇଣ୍ଡିଆ ଟିମ୍ରେ ଚାନ୍ସ ପାଇବାର ସୁଯୋଗ ଥାଏ। ତେଣୁ ୟଙ୍ଗଷ୍ଟରମାନେ ବହୁତ ଭଲ ପରଫର୍ମ କରିଛନ୍ତି। ଏଥର ଆମେ ଗୁଡ଼େ ନୂଆ ପିଲାଙ୍କୁ ଦେଖୁଛୁ, ଆମେ ଆଶା କରୁଛୁ ଭଲ ପିଲା ମିଳିବେ ଆଉ ଓଡ଼ିଶାର ନାଁକୁ ସେମାନେ ଆଗକୁ ନେଇକି ଯିବେ। ଆଗାମୀ ଦିନମାନଙ୍କରେ ଓଡ଼ିଶା ପାଇଁ ଆମେ ଆହୁରି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭେଟିପାରିବୁ। ଏଇଟା ହେଉଛି ଗ୍ରାସ୍ ରୁଟ୍ ଲେବୁଲ୍ରୁ, ଏଇଠୁ ଆମେ ପିଲା ଚୟନ କରିବା ଆରମ୍ଭ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।